हेलो फ्रेंड नमस्कार हैप्पी रज तो ये हूँ सेकेंड रज तो देखुए सका सका कौन चलती ये पिठौ अच्छी तो पिठौ आपड़ जापे आज पिठापाई यहाँ यूज हम पिठौ से रखाई तो रज अच्छी मानने पिठा निहाती भाव दरकार तेनाली पिठौ ये गोलाइक रखाई एपटे तरकारी छुंकवाई मसला रेडी हो कहीं जानते पिठा तरकारी हूँ आमर ट्राडिशन रजरे समस्ते खाते घरे घरे हुए तो फास्ट रजरे आम पिठा चटनी होता फास्ट रज दिन आज सेकेंड रज जेहेतु अच्छी तो से आमर आज पिठा मटर तरकारी हो नानी एपटे देखते मटर मटर को सीझे रखिंट जमीक मुझे घरे समस्त ट्राडिशन अलग माने समस्त डिफरेंट डिफरेंट कर किए पोड़ पिठा बन खाऊँ कौ सैड्रे पोड़ पिठा हुए कौ सैड्रे महापिठा हुए कौ सैड्रे इडली पिठा हुए तो बहुत सारा पिठा समस्त हुए कि आम घर स्पेशली चकुली हुए तो पोड़ पिठा मुझ माँ को से बनइबे कहीं मत बहुत टेस्ट लगे पोड़ पिठा तो एपटे देखिपे आम मसला पूरा रेडीगला तो ये मटर भी सीझिकी रेडी तो अब मटर तरकारी होगा आमर चलतु एवं आम स्टार्ट करवा कौन ना पिठा बिरी पिठा जोटा कि जो पतला पतला भी बोजण कर बोजण जो स्पंज भाया हुए सेमती कर तो आज नानी बनाऊँ पिठा सी बहुत बढ़िया पिठा बनाती तो देखुवे आमर तावा अलरेडी बसी जाइए नानी ये लगे नानी थे टेनसन नाई माँ नानी समस्त अच्छे से बढ़िया पिठा बनाती मोर जरूरत ही ना कारण मो पिठार सुरत आखियापी भल न था के तो मुझे शिखा लाइन में अच्छी शिखुची पचे पचे अच्छी से मैंने कौन कर देखुची शिखुची ट्राए कर थर दु थर होलभाल ठीक है देखा एपटे नानी यहाँ फास्ट पिठा तो से जेहतु गरम अच्छी तो चलिए एपटे पिठार प्रोसेस हाँ ये पिठाटा एक्चुअली स्पेशली गुनुपाई हूँ तो ये जो थालीटा अच्छे देखिपे आमर पिठा ता सहित मटर तरकारी ता सहित मिठा तापर आम लंच मटन प्रिपरेशन चलती पड़ा गोटे तो देखिए सब चलती रज स्पेशल जिन सब तो ये देखते हमें दही पकेबा दही पकेले मटर ले बहुत बढ़िया लगे दही बढ़िया हमें गोल आउ चिकन मसला अच्छे चिकन मसला के पर पड़ेबा मटर तो ये चल छि प्रिपरेशन हमरो तेल दे यम्मी यम्मी दे तेल दे एपड़े देखा मुंह देखा हेलो मेरा नाम बिग रोज स्पेशल मटन मेरा है रोज हैं मेरा है रोज मोरा रोज चालू छी मु कह नहीं ना दियो दूसरे पैकेट अच्छे भीतर भीतर काढ़ियो आर पोटे छटी अच्छे ओके सो लेट गो साधापाई साधा घंटा हम जेहतु आज आम देसी चिकेन होपटे साधा घंटा चलती देखुवे साधा घंटा प्रिपेरेसन चलती चिकन बिरयानी के पास है चिकन चाची दिस चिकन तो अगर एक बार फिर हमें पकड़ दे के मसाला में कसू छी किसे देखा दूं यम्मी यम्मी चिकन हमारा देसी चिकन रेडी हो रहा है अरे देसी चिकन हो रहा है नेक्स्ट टू कंटिन्यू टू बी कंटिन्यू
ତ ଦେଖୁଥିବେ ଆମର ଦେଶୀ ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆଉ ଏଇ ଚିକେନ୍ଟା ମୁଁ ତିଆରି କରିଛି, ତା କଲର୍ ଆଉ ଇଏ ଦେଖୁଥିବେ କେତେ ସୁନ୍ଦର ଆସିଛି, ସିଝି ବି ଯାଇଛି ଚିକେନ୍ ଦେଖନ୍ତୁ ପୁରା, ଆଉ କଲର୍ ଆସିଛି, ତେଲ ବି ଉଠିଯାଇଛି, ବେଶୀ ତେଲ ନାହିଁ, ଆଉ ମସଲାରେ ପାଣି ବି ଅଛି, ମାନେ ଯେଉଁ ଝୋଳ ଝୋଳ ଅଛି, ଝୋଳ ଝୋଳ ଭଲ ଲାଗେ ଖାଇବା ପାଇଁ, ଗରମ ଗରମ ଝୋଳ ଦେଶୀ ଚିକେନ୍ର ଦେଖୁଥିବେ, ଅଳ୍ପ ପତଳା ଝୋଳ ବି ହେଇଛି କାରଣ ସମସ୍ତେ ପତଳା ଝୋଳ ବହୁତ ଭଲ ପାଆନ୍ତି। ତ ଏଇଠି ମୋର ଦେଶୀ ଚିକେନ୍ ରେଡ଼ି ହେଇଯାଇଛି ଦେଖନ୍ତୁ, ଦେଶୀ ଚିକେନ୍ ଝୋଳ କେମିତି ଦେଖାହେଉଛି କହିଲେ, ନାନୀ ଏଇଠି ବାଢ଼ୁଛନ୍ତି ଗୁନୁ ପାଇଁ, ତ ସେଥିପାଇଁ ମୁଁ ଭିଡ଼ିଓଟା ବନାଉଛି ଯେ ଦେଖାଇବା ପାଇଁ ଯେ ଆକ୍ଚୁଆଲି କେତେ ସୁନ୍ଦର ହେଇଛି। ଏଇଟା ଖାଲି ଫଟୋ ପାଇଁ ନୁହଁ, ଭିଡ଼ିଓରେ ବି ଆପଣ ପୁରା ଦେଖିପାରୁଥିବେ କେମିତି ହେଇଛି, ଆଳୁ ବି ସିଝିଯାଇଛି, ଗୋଟେ ପ୍ରେସର୍ ମାରିଦେଲେ ସେ ହେଇଯିବ ଆଉ କେତେ ସୁନ୍ଦର ଭାବରେ ହେବ। ସ୍ମେଲ୍ ତ ଯାହା ହେଉଛି ମୁଁ ଆପଣମାନଙ୍କ ପାଖକୁ ପଠାଇବି ପାରୁନି, ପଠାଇ ପାରୁଥିଲେ ନିହାତି ପଠାଇଥାନ୍ତି। ଏଇଠି ଦେଖିପାରୁଥିବେ ଆମର କଖାରୁ ଫୁଲ ଭଜା, ଯେଉଁଟାକି ବୋଇତାଳ ଫୁଲ କହନ୍ତି, ଡେଲି ବାଡ଼ିରୁ ବାହାରୁଛି, ତ ତେଣୁ ଆମର ରଜରେ କଖାରୁ ଫୁଲଟା ପୁରା ବହୁତ ସୁନ୍ଦର ଭାବରେ ଆମେ ଖାଉଛୁ, କାରଣ ବାଡ଼ିରୁ ଏତେ ମାତ୍ରାରେ କଖାରୁ ଫୁଲ ବାହାରୁଛି। ତ କଖାରୁ ଫୁଲ ବରା ଯେଉଁଟା କହନ୍ତି, ବୋଇତାଳ ଫୁଲ ବଡ଼ା ଯେଉଁଟା ଏପଟେ କହନ୍ତି, ତ ଏଇ ବଡ଼ା ଏବେ ଚାଲିଛି। ତ ମାଆ ଆଜି ଗୋଟେ ଅଲଗା ଟାଇପ୍ର ବଡ଼ା ବନେଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଠି ହେଉଛି ଶାଗ ବଡ଼ା, ପୁଇ ଶାଗ ବଡ଼ା, ତ ଆପଣ ଶୁଣିଥିବେ ମୁଁ ତା'ର ରେସିପି ବି କରିକି ଦେଇଥିଲି ପୁଇ ଶାଗ ବଡ଼ାର, ଦେଖିପାରିବେ ମୋ ଚ୍ୟାନେଲ୍ରେ। ତ ଏଇଠି ପୁଇ ବଡ଼ା ପଡ଼ିଛି, ପୁଇ ଶାଗ ବଡ଼ା ଦେଖନ୍ତୁ, ଯେଥିରେ ପିଆଜ ପିଆଜ ଦେଇକି ଚାଉଳ ବଟା ଦେଇକି ସେ ବନେଇଛନ୍ତି, ଆହୁରି କ'ଣ କ'ଣ ସବୁ ପକାଇଛନ୍ତି ସେଇଟା ମୁଁ କହିପାରିବିନି କାରଣ ସେ ମୁଁ ଆସିଲା ବେଳକୁ ସେ କରିଦେଇଛନ୍ତି। ହଁ, ତ ୟମି ବାଲା ଗୋଟେ ଶାଗ ବଡ଼ା ହେଇଛି, ଗୁନୁ ଯେମିତି କହୁଛି ୟମି ଶାଗ ବଡ଼ା ସେଇଆ ହେଇଛି, କିନ୍ତୁ ମୋତେ ସବୁଠୁ ଭଲ ଲାଗେ ଫୁଲ ବଡ଼ା। ହଁ, ଗୁନୁର ଫୁଲ ବଡ଼ା ସେପଟେ ପଡ଼ିଥିଲା ମୁଁ ଦେଖାଉଥିଲି, ଏଇଟା ଶାଗ ବଡ଼ା ପଡ଼ିଛି ମାଆଙ୍କର, ତ ମାଆଙ୍କ ଶାଗ ବଡ଼ା, ଗୁନୁର ଫୁଲ ବଡ଼ା, ଆମର ଦେଶୀ ଚିକେନ୍, ତା ସହିତ ମାଆଙ୍କର ଯେମିତି ମୁଁ କହିଥିଲି ସାଧା ଘଣ୍ଟ ସେ ତିଆରି କରୁଥିଲେ, ତ ଏଇଠି ଦେଖିପାରୁଥିବେ ସାଧା ଘଣ୍ଟ ରେଡ଼ି ହେଇଯାଇଛି, ବାସ୍ ଏତେ ପୋଇ ନାଡ଼ି ପଡ଼ିକି ହେଇଛି, ପୋଇ ଶାଗ ଘାଣ୍ଟ ଯେଉଁଟାକି ସୋରିଷ ମସଲା ଦେଇକି ହେଇଛି, ବହୁତ ଟେଷ୍ଟି, ମାଆ ଏଇ ଘାଣ୍ଟଟା ଏତେ ଟେଷ୍ଟି କରନ୍ତି, ବହୁତ ଟେଷ୍ଟି କରନ୍ତି। ଏଇଠି ଦେଖିପାରୁଥିବେ ସବୁ ପ୍ରକାର ଭେଜିଟେବୁଲ୍ସ ମାନେ କଟା ହେଇଛି, ହଁ, ଗାଜର, କାକୁଡ଼ି ଆଉ ପିଆଜ ସବୁ କାଟିକି ଅଛି, ସବୁ କାଟିକି ଅଛି ଅଛି। ତ ଏବେ ସାଲାଡ଼ ହେବ, ତ ଗୁନୁ ପାଇଁ ଟିକେ କଢ଼ା ହେଇଛି ବୋଲି ସେଥିପାଇଁ ଦହି ପଡ଼ିଛି, ଆକ୍ଚୁଆଲି ସେ ଫାଷ୍ଟ ଆମର ଘରେ ଯେମିତି ଠାକୁରଙ୍କୁ ଭୋକ ଲାଗେ ସେମିତି ଗୁନୁ ପାଇଁ ଫାଷ୍ଟ ହୁଏ ଖାଇବା, କାରଣ ତାକୁ ଦେଢ଼ଟା ବେଳୁ ଭଲ ଲାଗେ। ତ ଆମ୍ବ ଏଇଠି କଟା ଚାଲିଛି, ଆମ୍ବ ବିନା ରଜ ଅଧୁରା, ଯେମିତି ପିଠା ବିନା ରଜ ଅଧୁରା, ପାନ ବିନା ରଜ ଅଧୁରା, ଆପଣ ଜାଣନ୍ତି ଯେ ମୁଁ ଭଲ ପାଏ ଆମ୍ବ ବହୁତ, ହଁ ବହୁତ ଆମ୍ବ ଭଲ ପାଏ, ତ ଆମ୍ବ ବି ମିଠା, ଆପଣ ବି ଟ୍ରାଏ କରିବେ, ହଁ କରେ। ତ ଏଇଠି ଆମ୍ବ କଟା ଚାଲିଛି, ତ ଆମ୍ବ ବି କଟା ହେଉଛି ସେପଟେ ଆଇଛି। ତ ଏଇଠି ଆମର ଭାତ ଥାଳି ଅଛି, ଯେମିତି ମୁଁ ଦେଖାଉଛି ରାଇସ୍ ଅଛି, ଏଇଠି ଘାଣ୍ଟ ଅଛି, ଦେଶୀ ଚିକେନ୍ ଅଛି, ଏଇଟା ହେଲା ମୋ ଥାଳି, ସାଲାଡ଼ ଅଛି, ଦହି ସାଲାଡ଼, ଆଉ ସେପଟେ ଫୁଲ ବଡ଼ା ବି ଅଛି, ଆଉ ଶାଗ ବଡ଼ା ବି ଅଛି। ତ ଏଇଠି ମୋ ଲଞ୍ଚ, ତାପରେ ଆମେ ସନ୍ଧ୍ୟାବେଳେ ଚାଲିଲୁ ବୁଲିବା ପାଇଁ, ବୁଲି ବୁଲିକି ରଜ ଅଛି, ତ ବୁଲିବା ନିହାତି ଦରକାର, ବାସ୍ ତ ଗୁନୁର ଡ୍ରେସ୍ ପାଇଁ ରଜ ବୁଲାବୁଲି ଚାଲିଛି। ଏଇଠି ଗୁନୁରୁ ମୁଁ ପଚାରିଛି, ତ ଚାଲିଲେ ତାପରେ ଆମେ ବୁଲି ବୁଲାଇକି ଆସିଲୁ କ'ଣ ଗୁପଚୁପ୍ ଖାଇବା ପାଇଁ, ତ ଏଡିଏମ୍ ଛକର ଗୁପଚୁପ୍ ବିନା ବି ଆମର ବୁଲାଟା ଅଧୁରା। ଏ ଦେଖ ଜଣେ ପିଲାଟା କେମିତି ଅନେଇଛି, ତାପରେ ଆସିଲୁ ଲସି ପାଇଁ, ତ ଏଇଠି ହେଲା ଲସି ବନା ଚାଲିଛି, ଲସି ଲସି ବିନା ବି ଅଧୁରା, ଗୁପଚୁପ୍ ଖାଇଲୁ, ଲସି ଖାଇଲୁ, ସବୁ ପ୍ରକାର ଖାଇ ଖାଇକି ଚାଲିଲୁ, ଦେଖିପାରୁଥିବେ ଏମିତି ଲସି ବନା ଚାଲିଛି ଗ୍ଲାସ୍ରେ ସବୁ, ଏଇଠି ଦେଖୁଥିବେ